ସେ ମଧ୍ୟ ଏକ ଛୋଟ ଝିଅ ଥିଲା, ସ୍ୱପ୍ନ ଓ ଆଶା ଭରା ଆଖି। ସେ ମଧ୍ୟ ଚାହୁଁଥିଲା ଡାକ୍ତର ହେବାକୁ, ନିଜ ଜୀବନ ନିଜେ ବଞ୍ଚିବାକୁ। କିନ୍ତୁ ସମାଜ କହିଲା ଝିଅ ହେଲେ ସ୍ୱପ୍ନ ଅଧିକ ଦେଖିବା ଠିକ୍ ନୁହେଁ। ସେ ଚୁପ୍ ରହିଲା, କାରଣ ସେଇ ଥିଲା ମା' ହେବାର ପ୍ରଥମ ଶିକ୍ଷା। ବିବାହ ହେଲା, ସେ ଏକ ଘର ଛାଡ଼ି ଅନ୍ୟ ଘରକୁ ଗଲା। ନାଁ ମଧ୍ୟ ବଦଳିଲା। ଗୋଟିଏ ଝିଅରୁ ଗୋଟିଏ ବୋହୂ ହେଲା। ସେ ନିଜ ଇଚ୍ଛାକୁ ଶାଢ଼ୀ ପଣତରେ ଲୁଚାଇ ରଖିଲା। କେହି ପଚାରିଲେନି ତୁମେ ଖୁସି କି? ତାପରେ ସେ ମା' ହେଲା। ନିଦ ହରାଇଲା, କିନ୍ତୁ ସେ କାନ୍ଦିଲା ନାହିଁ, କାରଣ ସେ ଏବେ ମା'। ରାତିରେ ଜାଗିଲା, ପିଲାଙ୍କ ଆଗରେ ନିଜ ଦୁଃଖ ଦେଖାଇଲା ନାହିଁ। ସକାଳୁ ଉଠି ସମସ୍ତଙ୍କ ପାଇଁ ସବୁ କାମ କଲା, କିନ୍ତୁ କେହି କହିଲେନି ମା' ତୁମେ କ୍ଳାନ୍ତ କି? ସେ କେବେ କହିଲା ନାହିଁ ତା'ର କଷ୍ଟ କେତେ। ଜ୍ୱର ହେଲେ ମଧ୍ୟ ରୋଷେଇ କରିବାକୁ ଗଲା। ଲୁହ ଆସିଲେ ଆଖିରେ ମାରିଦେଲା, କାରଣ ମା' କେବେ ଭାଙ୍ଗି ପଡ଼େ ନାହିଁ। ପିଲା ଡାକ୍ତର ହେଲେ, ଭଲ ମଣିଷ ହେଲେ, ସେ ଦୂରେ ଗଲେ। ମା' ହସିଲା, କିନ୍ତୁ ଆଖି ଭିଜିଗଲା। ସେ କହିଲା ମୋ ପୁଅ ଝିଅ ଖୁସି ତ, ସେଇ ଯଥେଷ୍ଟ। ମା' ହେଉଛି ଏକ ଦୀପ, ସେ ନିଜେ ଜଳି ଅନ୍ୟକୁ ଆଲୋକ ଦିଏ।